ଗୋମାତାଙ୍କୁ ରୁଟି ଖାଇବାକୁ ଦେଲେ କଣ ଲାଭ ହୁଏ? ଏ ହେଉଛି ସମ୍ପୂର୍ଣ୍ଣ ରୂପେ ସତ୍ୟ କାହାଣୀ। କେରଳର ଗୋଟିଏ ଗ୍ରାମରେ ରମାବାଇ ନାମକ ମହିଳା ଥିଲେ। ବାହାଘରର 1 ବର୍ଷ ପରେ ଯେତେବେଳେ ସେ ପ୍ରଥମ ଥର ଗର୍ଭବତୀ ହେଲେ, ଡକ୍ଟର ତାଙ୍କୁ କହିଲେ ଛୁଆର ବିକାଶ ରହି ଯାଇଛି, ଆଗକୁ ଯାଇ ଗର୍ଭ ହିଁ ମୃତ୍ୟୁବରଣ କରିବ। ଏହା ଶୁଣି ରମାବାଇ ଭାଙ୍ଗି ପଡ଼ିଲେ। ଦୁଃଖୀ ହୋଇ କରି ସେ ଜଣେ ପଣ୍ଡିତଙ୍କ ପାଖକୁ ଗଲେ। ପଣ୍ଡିତ ତାଙ୍କୁ ଉପାୟ ଦେଲେ ଯେ ସେ ଗୋମାତାଙ୍କ ସେବା କରନ୍ତୁ। ହଠାତ୍ କିଛି ଚମତ୍କାର ହୋଇଯିବ। ସେହି ଦିନଠାରୁ ରମାବାଇ ସବୁଦିନ ସକାଳୁ ପାଖରେ ଥିବା ଗୁହାଳକୁ ଗଲା। ଏକ ଧଳା ବର୍ଣ୍ଣର ଶାନ୍ତ ଓ କୋମଳ ସ୍ୱଭାବର ଗାଈ ରହୁଥିଲା। ରମା ତା ପାଇଁ ପ୍ରତ୍ୟେକ ଦିନ ନଗଦ ରୁଟି ବନେଇକି ନିଏ। ତା ମଥାରେ ପ୍ରେମ ସହକାରେ ହାତ ବୁଲାଏ ଏବଂ ମନେ ମନେ ପ୍ରାର୍ଥନା କରେ, ଆପଣ ତ ଗର୍ଭବତୀ, ମୁଁ ବି ଗର୍ଭବତୀ, କିନ୍ତୁ ମୋ ଭାଗ୍ୟରେ ସନ୍ତାନ ପ୍ରାପ୍ତି ନାହିଁ। କିଛି ସପ୍ତାହ ପରେ ପୁଣି ଡକ୍ଟର ପାଖକୁ ଗଲା। ଏଥର ଡକ୍ଟର ସଫା ସଫା କହିଦେଲେ, ଦେଖ ରମାବାଇ, ଛୁଆର ବିକାଶ ରହିଯାଇଛି, ଏହା ଦ୍ୱାରା ତୁମର ଜୀବନ ବିପଦରେ ପଡ଼ିପାରେ। କିନ୍ତୁ ଏହିଥର ରମାବାଇ ନିଜକୁ ଭାଙ୍ଗିବାକୁ ଦେଲା ନାହିଁ। ସେ ଆହୁରି ପ୍ରେମ ଓ ଶ୍ରଦ୍ଧାରେ ଗୋମାତାଙ୍କ ସେବା କରିବାକୁ ଲାଗିଲା। ଜନ୍ମାଷ୍ଟମୀର ଦିନ ଆସିଲା। ସେହି ରାତିରେ ରମାବାଇର ଚମତ୍କାର ରୂପରେ ଏକ ସୁସ୍ଥ ସୁନ୍ଦର ଓ ହସ ହସ ଛୁଆକୁ ଜନ୍ମ ଦେଲା। ଡକ୍ଟର ମଧ୍ୟ ମନେ ମନେ ଭାବୁଥିଲେ, ଏହା କିପରି ସମ୍ଭବ ହେଲା। ଯେତେବେଳେ ରମା ଘରକୁ ଆସିଲା, ସେ ଜାଣିପାରିଲା ସେ ଯେଉଁ ଗାଈର ସେବା କରୁଥିଲା ସେ ବି ସେହି ରାତିରେ ଗୋଟିଏ ବାଛୁରୀ ଜନ୍ମ ଦେଇଛି। କିନ୍ତୁ ସେହି ବାଛୁରୀ ମରି ଯାଇଥିଲା। ଗୁହାଳ ଚଳାଉଥିବା ଲୋକମାନେ କହିଲେ କି ଗୋମାତାର ରମାବାଇର ସମସ୍ତ ପୀଡ଼ା ନିଜ ଉପରକୁ ନେଇ ଯାଇଛନ୍ତି। ଗୋମାତା ଗୋଟିଏ ପଶୁ ନୁହେଁ, ସେ ମାତୃତ୍ୱ ଓ କରୁଣା ଓ ତ୍ୟାଗର ପ୍ରତୀକ। ତାଙ୍କ ସେବାରେ ମନ ମଧ୍ୟ ପବିତ୍ର ହୁଏ ଏବଂ ଜୀବନ ମଧ୍ୟ ପବିତ୍ର ହୁଏ। ଗୋମାତାଙ୍କୁ ନିଜ ହୃଦୟରେ ମାନୁଥିବା ଭକ୍ତ କମେଣ୍ଟରେ ଜୟ ମା ଗୋମାତା ଅବଶ୍ୟ ଲେଖି ଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।